ଯାତ୍ରା କଳାକାରମାନେ ଯେଉଁମାନେ ଜୀବିକା ହରାଇଛନ୍ତି ସେମାନେ ଆଶା ରଖିଥିଲେ ଯେ ସରକାର ପରମିଶନ ଦେବେ, ଯାତ୍ରା ଚାଲିବ, 2000 ଲୋକଙ୍କ ଅନୁମତି ଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଅନୁମତି ଦେଉନାହାନ୍ତି। ଆପଣ ଯେଉଁ ଜାଗାରେ ଅଛନ୍ତି ଏବେ ସେଇ ଜାଗାରେ ରିହର୍ସଲ ଆରମ୍ଭ ହୋଇଯିବାର ଚିତ୍ର ଆମେ ଦେଖିବାକୁ ପାଉଛୁ। ଆପଣ ରିହର୍ସଲ କରିକି ଅପେକ୍ଷା କରିଛନ୍ତି କେବେ ସରକାର ଅନୁମତି ଦେବେ। ନମିତା ମ୍ୟାଡ଼ାମ ଆଜ୍ଞା, ଯେହେତୁ କୋଭିଡ଼ର ଗୋଟେ ସାରା ବିଶ୍ୱ ଉପରେ ଗୋଟେ ବିପଦ ପଡ଼ିଥିଲା, ସେଥିପାଇଁ ଆମେ ସବୁ ସେ ବିପଦର ସମ୍ମୁଖୀନ ହୋଇଥିଲୁ। ଆସ୍ତେ ଆସ୍ତେ ସବୁକିଛି ଖୋଲିଗଲା ଆଜ୍ଞା, ସମସ୍ତଙ୍କର ରୋଜଗାର ପନ୍ଥା ଖୋଲିଗଲା, କିଏ 5 ଜାଗାରେ 2 ରୋଜଗାର କରିପାରିଲା। କିନ୍ତୁ ଆମ ଯାତ୍ରା କଳାକାର, ଆମ ମଞ୍ଚ କଳାକାର ଏବଂ ଆମର ଓଡ଼ିଶାର ଯେତେ କଳାକାର, ବିଭିନ୍ନ ବର୍ଗର କଳାକାର, ଯେଉଁମାନେ ମଞ୍ଚରେ ପରିବେଷଣ କରନ୍ତି, ଯେଉଁମାନେ ଦାସକାଟିଆ କରନ୍ତି, ଯେଉଁମାନେ ପାଲା, ଯେଉଁମାନଙ୍କର ଅଭିନୟରେ ତାଙ୍କ ପେଟ ପରିବାର ପୋଷଣ ନିର୍ଭର କରେ, ତାଙ୍କ ପାଇଁ କୌଣସି ପ୍ରକାର ରୋଜଗାରର ପନ୍ଥା ଖୋଲିଲା ନାହିଁ ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ କୌଣସି ଜିନିଷ ଦାବି କରିନଥିଲୁ, କୌଣସି ଜିନିଷ ଆଶା ବି କରିନଥିଲୁ। ମୁଁ କହୁଛି, ମୁଁ ଛୋଟବେଳୁ ଯେତେ ଥିଲି, ମୋ ବାପା ବି ଜଣେ କଳାକାର ଥିଲେ, ସେ କଳାକାରରୁ ଆମ ପରିବାରକୁ ସେ ପୋଷଣ କରୁଥିଲେ। ସିଏ ଯେତେବେଳେ ଅକ୍ଷମ ହେଇପଡ଼ିଲେ ଯାତ୍ରାରେ କଳା ପରିବେଷଣ କରିବା ପାଇଁ, ସେତେବେଳେ ଆମକୁ କିଛି ପ୍ରକାର ସାହାଯ୍ୟ ମିଳିନଥିଲା। ଯେଉଁଥିପାଇଁ ମୁଁ 17 ବର୍ଷ ବୟସରେ ଘରୁ ଗୋଡ଼ କାଢ଼ିକି, 17 ବର୍ଷ ବୟସରେ ଘରୁ ଗୋଡ଼ କାଢ଼ି ମୁଁ ଆସିଥିଲି, ଏଇ କଳା ଲାଇନ୍ରେ ପାଦ ରଖିଥିଲି ଏବଂ ମୋ ପରିବାର ବି ମୁଁ ପୋଷଣ କରିପାରୁଥିଲି। ଆଜି ପର୍ଯ୍ୟନ୍ତ ସବୁ ପରିବାର, ମୋର ଯେତେକ ପରିବାର ମୋ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ନା 5 ଟଙ୍କା ରୋଜଗାର କରିପାରୁଛୁ, ନା 2 ଟଙ୍କା ରୋଜଗାର କରିପାରୁଛୁ। ଆମେ 11 ମାସ ହେଲା କିଛି କଳାକାର ସୁଟିଂ କରି ବଞ୍ଚିଗଲେ, ଆଉ ବହୁତ କଳାକାର ଅଛନ୍ତି ଆଜ୍ଞା, ଖାଇବାକୁ ପାଇନାହାନ୍ତି। କୌଣସି ଆମ କଳା ପରିବେଷଣ ବ୍ୟତୀତ କୌଣସି ରାସ୍ତା ଆମ ପାଖରେ ନାହିଁ, ସରକାରଙ୍କର କୌଣସି ଯୋଜନା ଆମ ପାଇଁ ନାହିଁ। ଆପଣ ଦେଖନ୍ତୁ, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ବାହାରୁଛି, ଗରିବମାନଙ୍କ ପାଇଁ ରାସନ କାର୍ଡ ବାହାରୁଛି, ଆମ ପାଖରେ କୌଣସି ନାହିଁ। କାହିଁକି ନା ଆମେ ଯାତ୍ରାରେ ରହୁଛୁ, ଆମେ ସମୟ ଦେଇପାରୁନୁ, ଆମେ ସୋସାଇଟିକୁ, ତହସିଲକୁ, ଦସ୍ତର ବ୍ଲକକୁ ଯାଇପାରୁନୁ, ସେଥିପାଇଁ ଆମକୁ କୌଣସି ପ୍ରକାର ସରକାର ସୁବିଧା ନାହିଁ। 11 ମାସ ହେଲା ଆମେ କୋଭିଡ ନିୟମ ମାନିକି ରହିଲୁ, ତାପରେ ସରକାର ପରମିଶନ ଦେଲେ ସେ ମଞ୍ଚ ପରିବେଷଣ ହବ ପ୍ରଶାସନ ଅନୁମତିରେ ଆଜ୍ଞା। ପ୍ରଶାସନ ଅନୁମତି କେଉଁଠି ମିଳୁଛି ତ କେଉଁଠି ଯାତ୍ରା ବନ୍ଦ ହେଉଛି। ଗୋଟେ ଯାତ୍ରା ପାର୍ଟି କରିବାକୁ ହେଲେ ଗୋଟେ ମାଲିକକୁ କେତେ କ୍ଷତି ସହିବାକୁ ପଡ଼େ, କେତେ ବ୍ୟୟ ଖର୍ଚ୍ଚ କରିବାକୁ ପଡ଼େ, ସେଟା ଆମେ ହିଁ ଜାଣିଛୁ। ଆପଣଙ୍କୁ ମିଳିଲାଣି ଜାଗାରେ ଅନୁମତି ପାଇ, ରାଜ୍ୟର କେଉଁ ସ୍ଥାନରେ ଯାତ୍ରା ପରିବେଷଣ ହେଉଛି, କଳାକାର ମଞ୍ଚକୁ ଓହ୍ଲାଇଲେଣି। ଆମେ ଯାହା ଖବର ନେଉଥିଲୁ ବାଘମାରରେ 2 ଦିନ ତଳେ ଯାତ୍ରା ପରିବେଷଣ ହେଉଥିଲା, ପ୍ରଶାସନ ଯାଇ ବନ୍ଦ କରିଦେଲା। ଆପଣଙ୍କ ପାଖରେ କିଛି ଖବର ଅଛି କେଉଁ ଜାଗାରେ ଯାତ୍ରା ପରିବେଷଣ ହେଲାଣି, କଳାକାର ମଞ୍ଚକୁ ଓହ୍ଲାଇଲେଣି? ପ୍ରଥମେ ଆଜ୍ଞା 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 ନାଇଁ, କେନ୍ଦ୍ରାପଡ଼ାରେ ବି ବନ୍ଦ କରିଦେଲେ ଆଜ୍ଞା, ଯେଉଁଥିପାଇଁ ଆମର ଗୋଟେ ପାର୍ଟି ଏବେ ବେଙ୍ଗଲରେ ଯାତ୍ରା କରୁଛି, ବହୁତ ଦୁଃଖଦ ଘଟଣା। ଆମ ଓଡ଼ିଶା ସରକାର ଆମ ଓଡ଼ିଶା ସରକାର ଥାଇକି ବି ଆମେ କଳା ପରିବେଷଣ ଓଡ଼ିଶାରେ କରିପାରୁନୁ, ଆମ କଳାକାର ପେଟ ପୋଷିବା ପାଇଁ ବେଙ୍ଗଲ ଯାଇଛନ୍ତି, ବେଙ୍ଗଲ ସରକାର ସାହାଯ୍ୟ କରୁଛନ୍ତି। ଏଇଟା ବହୁତ ବଡ଼ ଘୋର ନିଦା ଆଜ୍ଞା ଆମେ ଓଡ଼ିଶାବାସୀ ମାନଙ୍କ ପାଇଁ। ଆମେ ଓଡ଼ିଶାର ଜନ୍ମ ହେଇକି, ଓଡ଼ିଶାର କଳାକାର ହେଇକି ଆମେ ଓଡ଼ିଶାର କଳା ପରିବେଷଣ କରିପାରୁନୁ, ଆମେ ଅନ୍ୟ ରାଜ୍ୟରେ ଯାଇକି କଳା ପରିବେଷଣ କରିକି ପେଟ ପୋଷିବୁ, ଏଇଟା ଏତେ ନିନ୍ଦା, କେମିତି ସରକାର ବୁଝିପାରୁନାହାନ୍ତି, କେମିତି ତାଙ୍କୁ ଅପମାନ ଲାଗୁନି, ତାଙ୍କ ଓଡ଼ିଶାବାସୀ ସରକାର ଯାଇକି ବାହାର ରାଜ୍ୟରେ ପରିବେଷଣ କରି କଳା ପେଟ ପୋଷୁଛନ୍ତି। ଆମେ ସମସ୍ତେ କ'ଣ ଯାଇକି ବାହାର ରାଜ୍ୟରେ ପେଟ ପୋଷିବୁ ଆଜ୍ଞା?